ଗର୍ଭୀର ହେଲା ଖୁଲାସା। ପ୍ରଧାନମନ୍ତ୍ରୀ ହେବା ପରେ ଋଷି ସୁନକଙ୍କ ବଢିଛି ଲୋକପ୍ରିୟତା। ବିରୋଧୀ ନେତାମାନଙ୍କ ଠାରୁ ଢେର ଆଗକୁ ଚାଲିଗଲେଣି ସୁନକ। ଋଷି ସୁନକଙ୍କ ବଢୁଛି ଲୋକପ୍ରିୟତା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ଏକ ମାସ ପରେ ତାଙ୍କର ଲୋକପ୍ରିୟତାରେ ଖୁବ୍ ବୃଦ୍ଧି ଘଟିଛି। ନଭେମ୍ବର ଇପୋପ୍ସ ପଲିଟିକାଲ ମନିଟର ପକ୍ଷରୁ ଏକ ସର୍ଭେ ଜାରି କରାଯାଇଛି, ଯେଉଁଥିରେ ତାଙ୍କର ଲୋକପ୍ରିୟତା ଢେର ବଢ଼ିଥିବା ସ୍ପଷ୍ଟ ହୋଇଛି। କ୍ଷମତାସୀନ କଞ୍ଜରଭେଟିଭ୍ ପାର୍ଟିର ଅନ୍ୟ ନେତାମାନଙ୍କ ତୁଳନାରେ ମତଦାତାଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଖୁବ୍ ବଢ଼ିଥିବା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟ ଅନୁସାରେ ନଭେମ୍ବର ମାସର ଆରମ୍ଭରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ସୁନକଙ୍କୁ ସମସ୍ତେ ସର୍ବାଧିକ ପସନ୍ଦ କରିଥିଲେ। ସର୍ଭେର ନିଷ୍କର୍ଷ ଅନୁଯାୟୀ ସେ ବିରୋଧୀ ଲେବର ପାର୍ଟିର ନେତା କେର୍ ଷ୍ଟାର୍ମର୍ଙ୍କ ଠାରୁ ମଧ୍ୟ ଢେର ଆଗକୁ ଚାଲିଯାଇଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବାକୁ ଏହା ଭଲ ସଙ୍କେତ ବୋଲି ରିପୋର୍ଟରେ କୁହାଯାଇଛି। ବୋରିସ୍ ଜନ୍ସନ୍ଙ୍କ ତୁଳନାରେ ସୁନକଙ୍କ ଲୋକପ୍ରିୟତା ବଢ଼ିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କ ମଧ୍ୟରୁ 47% ତାଙ୍କୁ ପସନ୍ଦ କରିଛନ୍ତି। ସେହିପରି 41% ଲୋକ ତାଙ୍କୁ ନାପସନ୍ଦ କରିଛନ୍ତି। ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ସୁନକଙ୍କ ଲୋକପ୍ରିୟତା ଚଳିତ ବର୍ଷର ଆରମ୍ଭରେ ବ୍ରିଟେନ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ଙ୍କ ତୁଳନାରେ ଢେର ବଢ଼ିଛି। ଏହି ସର୍ଭେରେ ଆହୁରି କୁହାଯାଇଛି ଯେ କଞ୍ଜରଭେଟିଭ୍ ପାର୍ଟିର ଲୋକପ୍ରିୟତା 2007 ଜୁନ୍ ମାସ ପରଠାରୁ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିସାରିଛି। ସେତେବେଳେ କଞ୍ଜରଭେଟିଭ୍ ପାର୍ଟିର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍ଙ୍କୁ 29% ଲୋକମାନେ ସମର୍ଥନ କରିଥିଲେ। କ୍ଷମତାସୀନ ଦଳକୁ ସେତେବେଳେ 26% ଲୋକ ସମର୍ଥନ କରିଥିଲେ। ବଳକା ଲୋକଙ୍କ ମଧ୍ୟରୁ 62% ଲୋକମାନେ ସେତେବେଳେ ଏହି କଞ୍ଜରଭେଟିଭ୍ ପାର୍ଟିକୁ ନାପସନ୍ଦ କରିଥିଲେ। ବର୍ତ୍ତମାନ ମଧ୍ୟ ପାର୍ଟିର ଶୁଦ୍ଧ ପସନ୍ଦ ରେଟିଂ 36 ରହିଛି। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ଭାବେ ଋଷି ସୁନକ ଗତ ଅକ୍ଟୋବର ମାସ 25 ଦିନ ଦାୟିତ୍ୱ ନେଇଥିଲେ। ଏହାପରେ ତାଙ୍କର ଲୋକପ୍ରିୟତା ଲଗାତାର ଭାବେ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।